ବନେଇବା ଆର୍ଟ ଆଣ୍ଡ କ୍ରାଫ୍ଟ ବନେଇବା। ପ୍ରଥମେ ଆମେ ଗୋଟେ A4 ପେପରକୁ ଆକାରରେ ବନେଇ ସାରିଲା ପରେ କ'ଣ କରିବା ନା, ସେ ପେପରଟାକୁ ସମାନ ଦୁଇ ଭାଗରେ ଭାଙ୍ଗ କରିଦେବା। ସମାନ ଦୁଇ ଭାଗରେ ଭାଙ୍ଗ ହେଲା, ଆଉ ୟାକୁ ପୁଣି ଖୋଲି ଦେଇକି ପୁଣି ତାର ଅପର ପାର୍ଶ୍ୱକୁ ବି ସମାନ ଦୁଇ ଭାଗରେ, ଏପଟରେ ହେଇଥିଲା, ପୁଣି ଏମିତିକୁ ଆମେ ସମାନ ଦୁଇ ଭାଗ କରିଦେବା। ଭାଙ୍ଗକୁ ଖୋଲିଦେବା, ଦେଖିବା କି ଗୋଟେ ପ୍ଲସ୍ ଆକାରର ଚିତ୍ର ଭଳିଆ ଦେଖାଯାଉଛି। ଏମିତି ଗୋଟେ ପଡ଼ିଛି ଗାର, ଏମିତି ଗୋଟେ ଗାର ପଡ଼ିଛି। ବର୍ତ୍ତମାନ କ'ଣ କରିବା ନା, ଏଇଠୁ ଏଇଭଳିଆ ଯେଉଁ ଜାଗାଟାକୁ ଯୋଡ଼ି ଭାଙ୍ଗିକି ତାକୁ ମଝିକୁ ଭାଙ୍ଗିବା, ଯେମିତି ସେଣ୍ଟରକୁ ଛୁଇଁବ, ତା କେନ୍ଦ୍ରବିନ୍ଦୁକୁ ଛୁଇଁବ। ଏମିତି ଚାରିପଟରେ ଆମେ ଭାଙ୍ଗିଦେବା। ଏଇଟା ଯେମିତି ଗୋଟେ ପଟ ଭାଙ୍ଗିଲି, ତା ଏଗୁଡ଼ା ସବୁଗୁଡ଼ା ଚାରିପଟ ଯାକ ସେମିତି ଭାଙ୍ଗିଦେବା ହେଲା। ଆଉ ବର୍ତ୍ତମାନ ଦେଖିବା କ'ଣ କରିବା ନା, ଚାରିପଟର ଶୀର୍ଷ ବିନ୍ଦୁକୁ ପୁଣି ଚାରିପଟ ଯାକ ତାକୁ ପୁଣି ସେ କେନ୍ଦ୍ର ଆଡ଼କୁ ଭାଙ୍ଗିବା। ବର୍ଗଟି ହେଇଗଲା। ପୁଣି କ'ଣ କରିବା ନା, ଆଉ ଥରେ ପୁଣି ସେଇ ଭିତରକୁ ଭାଙ୍ଗିବା, ସେଇ ଶୀର୍ଷବିନ୍ଦୁରୁ ଧରିକି ମଝି ଅଂଶକୁ ତାର ଚାରିପଟ ଯାକ। ଆହୁରି ଗୋଟେ ଛୋଟିଆ ବର୍ଗ ହେଇଗଲା। ଏଥର କ'ଣ କରିବା ନା, ସେ ଭିତରେ ଥିବା ଯେଉଁ ଅଂଶକୁ ବାହାରକୁ ଭାଙ୍ଗିବା। ଦେଖ, ଏଇଠି ଯେଉଁ ଅଛି ଆମେ ଭାଙ୍ଗିଥିଲେ, ତାକୁ ବାହାରକୁ ଭାଙ୍ଗିବା। ଯେମିତିକି ଏଇଟା ଅଛି, ଏଇ ଯେଉଁ କର୍ଣ୍ଣରରେ ଭିତରକୁ ଦେଖ ଗୋଟେ ବାହାରିବ କାଗଜଟେ, ସେଇଟାକୁ ଅଧାରୁ ଭାଙ୍ଗିକି ଏ ବାହାରକୁ ଭାଙ୍ଗିବା ଅଧା ଏଇଭଳିଆ, ଆଉ ଚାରିପଟ ଯାକ ସେମିତି ଭାଙ୍ଗିଦେବା। ଯେଉଁ ଭିତର ପଟରେ ଅଛି ସେଇଟାକୁ ବାହାରକୁ ଅଧା ଅଧା ଭାଙ୍ଗିଦେବା। ଆଉ ତାକୁ ଖୋଲିଦେଲା ପରେ ପୁଣି ତା ଭିତରକୁ ଆହୁରି ଗୋଟେ ଗୋଟେ କାଗଜ ଦେଖାଯିବ, ଦେଖ, ତାକୁ ସେମିତି ଅଧା ଅଧା ଭାଙ୍ଗିଦେବା। ବର୍ତ୍ତମାନ ଏଇଭଳିଆ ଦେଖାଯିବ। ଆଉ ଦେଖନ୍ତୁ, ଏଇ ଯେଉଁ ବାହାର ପଟକୁ ଯେଉଁ କର୍ଣ୍ଣର ଦେଖାଯାଉଛି, ପଏଣ୍ଟ ଗୁଡ଼ା ଦେଖାଯାଉଛି, ତାକୁ ବର୍ତ୍ତମାନ କ'ଣ କରିବା? ତଳ ପଟକୁ ଭାଙ୍ଗିଦେବା ଅଧାରୁ ଅଧାରୁ। ବର୍ତ୍ତମାନ ଏଇଭଳିଆ ଦେଖାଯିବ। ଆଉ ତା ପଛପଟରେ ଆମେ କିଛି ପତ୍ର ଆଗରୁ କରିକି ରଖିଥିବା ଆଉ ଯୋଡ଼ିଦେବା, ଆପଣଙ୍କର ଗୋଲାପ ଫୁଲ ବନିଯିବ। ଏବେ ଏଭଳିଆ ଫୁଟିଲା ଗୋଲାପ ଫୁଲ।